ଏଇନା କିଛି ଗରିବ ଲୋକଙ୍କୁ ଖାଇବାକୁ ଦବୁ ବ୍ୟବସ୍ଥା କରିଛୁ। ଆପଣମାନେ ଯଦି ଯାଇକି ଟିକେ କ୍ୟାମେରା ଆଣି ଜନସାଧାରଣଙ୍କୁ ଦେଖେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା। ରେଟ୍ କମୁନାହିଁ। କୃଷକ ପାଖରୁ ଖାଉଟି କଲ୍ୟାଣ ମନ୍ତ୍ରୀ ଯାଇକି ଚଢଉ କରୁଛନ୍ତି। ଏ ବେକାରିଆ ଲୋକଟେ ସେଇଟା, ତାରି ପାଇଁ ବେଶୀ ରେଟ୍ ବଢୁଛି। ଆଉ କହିଲା 20 ଟଙ୍କାରେ ଆଳୁ ଦେଇଦିଏ, ଭାରି ଦେଲା ବାଲା। ଆଗ ଦାମରେ ଚଢଉ କଲେ କଣ ହବ? କି ଚଢଉ କରିବ ଏ? ୟାକୁ କୋଉଦିନ ଚଢଉ କରିଦେବେ ଲୋକ। ଏରେ ଆଜି ବି ଚାଉଳ ଏଇନା ଆଳୁ 40ରୁ 50। ବାତ୍ୟା ନାହିଁ, ବାତ୍ୟା ଆଗ ଦିନ 60 ହେଇଗଲା ଆଳୁ, 80 ହେଇଗଲା ପିଆଜ, ବାଇଗଣ 150। ଆଜି ବାତ୍ୟା ନାହିଁ। ଏଇନା ହାଟରେ ମୁଁ ଆଇଲି, ବାଇଗଣ ଏଇନା 30, ଭେଣ୍ଡି 30, ଜହ୍ନି 30, ଆଳୁ 40, ପିଆଜ 60 ଆଜି। ଆଉ ମନ୍ତ୍ରୀ ଏଇନା। ମନ୍ତ୍ରୀ କଣ କହୁଛନ୍ତି ଚଢଉ? ଏ କି ମନ୍ତ୍ରୀ, ଏଗୁଡ଼ାକ ପାଣିର ଗାର। ଏଗୁଡ଼ା ଖାଲି ବଡ଼ ବଡ଼ କଥା। କଟକ ୟାଙ୍କ ଦ୍ୱାରା ପାଣି ସିଝିବନି, ଖାଦ୍ୟ କଥା ଛାଡ଼।